ଜଗନ୍ନାଥ ଭାଇମାନେ, ନମସ୍କାର। ଆମେ ଆଜି ଏୟାରପୋର୍ଟରେ ଅଛୁ। ଆମ ସହିତ ଗୋଟେ ଆମର ଅତି ପ୍ରିୟର ଜଣେ ଭଉଣୀ ଆସିକି ଆମ ପାଖରେ ପହଞ୍ଚନ୍ତି। ସିଏ ଜଣେ ରାଇଡର। ସିଏ ଓଲା ଉବେର ଚଲେଇକି ତାଙ୍କ ପେଟ ପୋଷଣ କରିବା ପାଇଁ ସେ ଓଲା ଉବେର ଚଲାନ୍ତି। ତ ସିଏ ଆସିଛନ୍ତି ଆମ ସହିତ ସହଯୋଗ କରିବାକୁ, ସାଥ ଦେବା ପାଇଁ। ଆଚ୍ଛା, ସେ ଭଉଣୀଙ୍କ ମୁହଁରୁ ଆମେ ପଦେ ଶୁଣିବା, ସେ ଭଉଣୀଙ୍କର କ'ଣ, ଆମ ପାଖକୁ ଯେଉଁ ଆସିଛନ୍ତି ଆଜି, ତାଙ୍କର କେଉଁ ଉଦ୍ଦେଶ୍ୟରେ ସେ ଆସିଛନ୍ତି, କ'ଣ ତାଙ୍କର ଚିନ୍ତାଧାରା। ଉଦ୍ଦେଶ୍ୟ ଭାଇ, ଆମର ଯୋଉ ଓଲା ଉବେରରେ ଗାଡି ଚାଲିଛି, ଉଦ୍ଦେଶ୍ୟ ଆମର କୌଣସି ପ୍ରକାର କଷ୍ଟମରକୁ ହଇରାଣ କରିବାର ନୁହେଁ। ଆମେ ଖାଲି ଚାହୁଁଛୁ ଶାନ୍ତିରେ ଆମର ଯୋଉ ଓଲା ଉବେର ଆମକୁ ଟିକେ ଅଧିକା Price ଯୋଉ ପଇସା price ଟା ପ୍ରାଇସଟା ଅଛି, ବଢାନ୍ତୁ। ଆଜ୍ଞା, ଆଜ୍ଞା। ଦେଖନ୍ତୁ, ନର୍ମାଲ ବର୍ଷା ଟାଇମରେ କି ଗାଡି ନଥିବା ଟାଇମରେ ତ ସେମିତିରେ ବି ସେଇ ପ୍ରାଇସ୍ ଦଉଛି। ଆଜ୍ଞା, ଆଜ୍ଞା। ତ ନର୍ମାଲ ଡେରେ ସେଇ ପ୍ରାଇସ୍ ଦେଲେ ପ୍ରୋବ୍ଲେମ କଣ? ଆଜ୍ଞା ଆଜ୍ଞା ତାପରେ ଆଉ ଗୋଟେ ଜିନିଷ, ଯୋଉ କଷ୍ଟମର ତ ଦବାକୁ ରାଜି ଅଛି। କଷ୍ଟମର ଦବାକୁ, କଷ୍ଟମର ତ ରାଜି। କେବେ କିନ୍ତୁ ମନା କରୁନି। company- କମ୍ପାନୀର ପ୍ରୋବ୍ଲେମ କଣ ରହୁଛି? କମ୍ପାନୀ ଥୋଡା ତା ଘରୁ ଆଣିକି ଦଉଛି। ଆଜ୍ଞା ଆଜ୍ଞା ତ ଆମର କୌଣସି ଏଥିରେ ଆମେ କୌଣସି କଷ୍ଟମର ମାନଙ୍କୁ ହଇରାଣ କରିବା ପାଇଁ ଚାହୁଁନୁ। ଆମେ କେବଳ ଏତିକି ଚାହୁଁଛୁ, ଆମର ଯେତିକି ପ୍ରାଇସ୍, ଆମେ ଏମିତି ବି କହୁନୁ ଆମେ ଆପଣଙ୍କୁ 10 କିଲୋମିଟର ନେଇ 500 ଟଙ୍କାରେ ନାଇଁ, ଛାଡ଼ିବୁ। ଆମ ପ୍ରାପ୍ୟ ଅନୁସାରେ ଆମେ ଯେତିକି କାରଣ ସେଇଟା ଆମେ ବି ସମସ୍ତେ ଗାଡି ବହୁତ କଷ୍ଟରେ ଜଣେ ଜଣେ, ମୁଁ ନୁହେଁ, ସମସ୍ତେ ଏଠି ଥିବା ସମସ୍ତେ ଭାଇମାନେ ବହୁତ କଷ୍ଟରେ ଆମେ ଆମ ପେଟ ମାନେ ପେଟ ପୋଷିବା ପାଇଁ ହିଁ ଗାଡି ଖଣ୍ଡେ ଖଣ୍ଡେ କିଣିଛୁ। ତ ଆମକୁ କେବଳ ଏତିକି ଦରକାର, ଆମର ଯେତିକି ଫେୟାର ଯେତିକି ହଉଛି, ଆମକୁ ସେ ଆମ ମୂଲ୍ୟ Genuine price ଟା ଆମକୁ ଜେନ୍ୟୁନ୍ ପ୍ରାଇସଟା ଏଇ ମୂଲ୍ୟ 4 ବର୍ଷ ତଳୁ ଅଛି, ବର୍ତ୍ତମାନ ସୁଦ୍ଧା କିଛି ବି ହେଇନି। ଗାଡି ଆମର, ତେଲ ଆମର, ମଜୁରୀ ଆମର, ତେଲ rate ବି ତ ମେଣ୍ଟେନାନ୍ସ ବଢିଲାଣି ଆମର, ନା, ହଁ। ସବୁ କିଛି ଆମର ଥିଲା ପରେ ବି କିଛି ଆମେ ଲାଭ ପାଉନୁ। କିଛି ଲାଭ ଗାଡି ପାଉନୁ। ଆମେ ଦେଇପାରୁନୁ। ତ ମ୍ୟାଡାମ, ଆମେ କ'ଣ ରିକ୍ୱେଷ୍ଟ କରିବା ଆମର କମ୍ପାନୀ ମାନଙ୍କୁ? ରିକ୍ୱେଷ୍ଟ ପ୍ଲସ୍ ଆମେ କମ୍ପାନୀ କି ତ ଯାହା ରିକ୍ୱେଷ୍ଟ କରିବା, ଫାଷ୍ଟ ଆମେ ଆମର ମାନେ ଆମର ଏଇ ଓଲା ଉବେର ଚଲେଇଥିବା ଭାଇମାନଙ୍କୁ ହିଁ ରିକ୍ୱେଷ୍ଟ କରିବା। ଆଜ୍ଞା ଆଜ୍ଞା ଦେଖନ୍ତୁ ଭାଇ, ଆମେ ଏଠି ଯୋଉ ଆନ୍ଦୋଳନଟା କରୁଛୁ, ଆମ ନିଜ ନିଜ ପାଇଁ କରୁନୁ କି ମୁଁ କରୁଛି କେବଳ ମୋ ପ୍ରାଇସଟା ମୋ ପାଇଁ। ବଢିବନି। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଗାଡି ବନ୍ଦ କରନ୍ତୁ। ଆଜି ଆପଣ 2 ଟଙ୍କା ଲୋଭରେ ଯଦି ପଳେଇ ଯିବେ ବି, 5 ଟଙ୍କା ସେ ଆପଣଙ୍କୁ ଦବ ତ ଦଉ। କାଲିକି ଯୋଉ 100 ଟଙ୍କାରେ ଆପଣ ଆଣିକି ଏୟାରପୋର୍ଟରେ ଛାଡୁଛନ୍ତି କି ଷ୍ଟେସନରେ ଛାଡୁଛନ୍ତି, ସେଇ 100 ଟଙ୍କାରେ ହିଁ ରହିଯିବେ। ଆପଣ କଣ 10 ଲକ୍ଷ ଟଙ୍କାର ଗାଡି କିଣିଥିଲେ 100 ଟଙ୍କାର ଭଡା କରିବା ପାଇଁ କି? ତ ଅନୁରୋଧ କରୁଛି, ଆପଣ ଘରେ ରୁହନ୍ତୁ, 2-4 ଦିନ ରେଷ୍ଟ ନିଅନ୍ତୁ। ଯଦି ଆମର ଏ ଆନ୍ଦୋଳନ ଦ୍ୱାରା କିଛିଟା ପଇସା ବଢିଲା, ତ ଲାଭ ସବୁ ଡ୍ରାଇଭର ଭାଇମାନଙ୍କର ହବ। କେବଳ ମୋର ନୁହଁ କି କେବଳ ଏଇ ଭାଇମାନଙ୍କର ନୁହେଁ, ଆମ ସମସ୍ତଙ୍କର ହବ। ଆପଣ ବି କରଜ କରିଛନ୍ତି, ଆପଣ ବି ଜାଣୁଥିବେ ଆପଣଙ୍କ ଘରର ପରିସ୍ଥିତି କ'ଣ। ସମସ୍ତଙ୍କୁ କେବଳ ଏତିକି ଅନୁରୋଧ ଯେ ଆମେ ସମସ୍ତେ ଏଇ ଆନ୍ଦୋଳନରେ ବସିବା। ଯଦି ବି ନ ବସି ପାରିବା, ଆମେ ଭାଇମାନଙ୍କୁ ହଇରାଣ କରିବାନି, ଗାଡି ଧରିକି ପଳେଇ ଆସିବାନି କି ଆଉ କାହାକୁ ହଇରାଣ କର। ତମେ ଆସିପାରୁନ ତ ଘରେ ବସ, କିଛି ଅସୁବିଧା ନାହିଁ। କିନ୍ତୁ ଗାଡି ବାହାର କରିକି ମାନେ ନିଜକୁ ଭଲ କରିବା ପାଇଁ ପ୍ଲିଜ ଭାଇ, ବାହାର କରନି। ମୁଁ କାଲି ଗୋଟେ ଭିଡିଓ ଦେଖୁଥିଲି, ଜଣେ ଭାଇ ପ୍ରାଇଭେଟ କହିଛନ୍ତି- ଭଡା, personal ନା, ଭଡା ନା, ଏମିତି ନା, କହିକି ଆମର yellow number plate, ସେ ଭିଡିଓ କରି କରିକି ଯାଉଛନ୍ତି। ମୁଁ ଯେହେତୁ ଆଜ ଏ ଲେଡି ମୁଁ ତମକୁ କିଛି କମେଣ୍ଟ କଲିନି, ବଟ୍ ମୁଁ ମନେ ମନେ ଭାବୁଥିଲି, ଭାଇ, ତେଲଟା ତମ ଘରୁ ଆଣିଛ କି? ମେ ବି ତମେ ଘରୁ ଆଣିଛ ବୋଲି ଏତେ ଆଡାରେ କହିଲେ। ସେ କହିଲେ, "इन लोगों के लिए सिर्फ मैं ही काफी हूँ।" ସେ ଭିଡିଓଟା ଦେଖିଥିବେ, ଜଣେ ଭାଇ, ଜଣେ ଆଜି driver ଗୋଟେ ଭାଇ। ଭାଇରାଲ ହେଇଛି। ହଁ, ଖାଲି ତାଙ୍କ ରିକ୍ୱେଷ୍ଟ। ତ genuinely ଆମର- ତମେ ଘରୁ ତେଲ ଆଉ ସିଏନଜି ଆଣିଛ ତ ତମେ ଆରାମସେ ଭଡା କର ଭାଇ। କିନ୍ତୁ ଆମେ ପେଟ୍ରୋଲ ଆଉ ସିଏନଜି ପେଟ୍ରୋଲ ପମ୍ପରୁ କିଣୁଛୁ, ତ ଆମେ 100 ଟଙ୍କା 150 ଟଙ୍କାରେ ଭଡା କରିପାରିବୁନି। ଆପଣ କରନ୍ତୁ ଆରାମସେ। ଆଚ୍ଛା, ଆଉ ଗୋଟେ କଥା, କୌଣସି ଭାଇମାନେ ହଉ କି ଯୋଉମାନେ ଦେଖୁଛନ୍ତି ଏ ଭିଡିଓଟାକୁ, ସେମାନେ କହିବେ କଣ ନା ଗୋଟେ ଆମେ ବାହାର ଲେଡିଜଟାକୁ ଡାକି ଦେଇଛେ, ନା, ନା, ଆମେ ନା। ଗୋଟେ ଭିଡିଓ ଆରେ କରୁଛେ। ଭାଇ, ତ ସେଥିପାଇଁ ଆମେ ମୋର ତାଙ୍କୁ ମ୍ୟାଡାମ ଟିକେ ପ୍ରୁଫଟା ଦେଖେଇ ଦିଅନ୍ତୁ। ମୁଁ ଡ୍ରାଇଭର ଓଲା କି ଆମେ ଓଲା ଉପରେ ଜଡ଼ିତ ଅଛନ୍ତି ଟିକେ ମ୍ୟାଡାମ। ଭାଇ, ମୋର ଆପଣ କ୍ୟାମେରା ବ୍ୟାକ୍ କରନ୍ତୁ, ମୁଁ ଦେଖେଇଦେବି। ମ୍ୟାଡାମ ନୂଆ ପ୍ଲାଟଫର୍ମକୁ ଆସିଛନ୍ତି, ଚିହ୍ନାନ୍ତି ଭାଇମାନେ। ନାଇଁ, 4.94 ତାଙ୍କର ରେଟିଂ ଅଛି ମ୍ୟାଡାମଙ୍କର। ମୁଁ ଆପଣଙ୍କୁ ଦେଖେଇ ଦଉଛି ମୋର ଏଇଠି। 1 ଇୟର 3 ମନ୍ଥରେ ସେ ଚଲାଉଛନ୍ତି ଗାଡି। ତାଙ୍କର ପ୍ରୋଫାଇଲ ବି ଅଛି ଏଇଟା। ତାଙ୍କ ପ୍ରୋଫାଇଲ ଅଛନ୍ତି। ନେମ୍ ତ ଅଛି ନା? ସ୍ମିତାଲିନ। ସ୍ମିତାଲିନ ମ୍ୟାଡାମ, ଠିକ ଅଛି। ଯଦି ଆମର ଜଣେ ଭଉଣୀ ଆସିକି ଏ କଥା ଆଜି ଉଠେଇଲେ, ତାଙ୍କୁ ବି ଭଲ ଲାଗୁନି, ସିଏ ବି ସମର୍ଥନ କରିବା ପାଇଁ ଆସନ୍ତି। କିନ୍ତୁ ଆମ ସହିତ ସେ ଜଡ଼ିତ ନଥିଲେ, 500 ଟଙ୍କାରେ ଜଡ଼ିତ ନଥିଲେ, କିନ୍ତୁ ସିଏ ବି, ତାଙ୍କୁ ବି ଖରାପ ଲାଗିଲା। ସିଏ ଆସିକି ମାନେ ଆମ ସହିତ ସହଯୋଗ କରିକି ସିଏ ଆମ ସହିତ ବି ଛିଡ଼ା ହେଲେ। ତ ସେଥିପାଇଁ ଯୋଉ ଭାଇମାନେ ଅମାନିଆ ହେଇ ଗାଡ଼ି ଚଲାଉଛ, ଦୟାକରି କିଛି ଦିନ ମାତ୍ର, ଗୋଟେ 2 ଦିନ 3 ଦିନ ଲାଗିବ, ବନ୍ଦ କର। ଆଉ ଆମର ଯୋଉ ଆନ୍ଦୋଳନ ଯୋଉ ପାଇଁ ହେଇଛି, ଆମ ରେଟ୍ ବଢ଼ିବା ପାଇଁ, ସେ ସମସ୍ତେ ଭାଇ ସମସ୍ତଙ୍କର ଉପକୃତ ହବ। ଖାଲି ଜଣଙ୍କର ହବନି, ସମସ୍ତଙ୍କର ଉପକୃତ ସମସ୍ତେ ହବ। ଆନ୍ଦୋଳନରେ ସୋ ସାମିଲ। ଭାଇମାନେ ସମସ୍ତେ ଟିକେ ସାଥ ଦିଅନ୍ତୁ। ଜୟ ଜଗନ୍ନାଥ। ଭାଇ।